ଶ୍ରୋତାଗଣ ନମସ୍କାର। ମୁଁ ହେଉଛି ସାଗର, ଆପଣମାନଙ୍କର ପ୍ରିୟ। ଆଜି ଏକ ସୁନ୍ଦର କବିତା ଆପଣମାନଙ୍କୁ ଶୁଣିବାକୁ ଯାଉଛି। ଆଶା କରୁଛି ଭଲ ଲାଗିବ ଏ କବିତାଟି। ଚାଲନ୍ତୁ ଶ୍ରୋତାଗଣ, ଶୁଣିବା ଏ କବିତା। କବିତା ନାଁ ହେଉଛି ତୁମ ବିନା ଗୁନ୍ଥନର ଅଧୁରତା। ଚାଲନ୍ତୁ ଶୁଣିବା। ଅସମ୍ପୂର୍ଣ୍ଣର ଏ ଶେଷ ବିନ୍ଦୁରେ ଏକା ଠିଆ ହୋଇଛି ମୁଁ ଆଜି। ତୁମ ପ୍ରତିଛବି ପ୍ରତିଧ୍ୱନି ଗୁଞ୍ଜନର ଏଇ କୋଠରୀ ଫରୁଆରେ ବନ୍ଦ ହୋଇଯାଇଛି। ତୁମ ବିନା ଗୁନ୍ଥନର ଅଧୁରତା, ମାଳିର ଅସମ୍ପୂର୍ଣ୍ଣତା ଚଟାଣରେ ଅସଜଡ଼ା ହୋଇପଡ଼ିଛି, ଅସଜଡ଼ା ହୋଇପଡ଼ିଛି। ଏକାର ଅନ୍ଧକାର ଛାୟାରେ ଅନୁଭବର ଏ ନିକିତି ସମ୍ପୂର୍ଣ୍ଣ ସନ୍ତୁଳନ ହରେଇଛି। ଦିଗର କେଉଁ ପାର୍ଶ୍ୱରେ ଚାଲିବ ଜମାରୁ ବି ଜାଣିପାରୁନି, ଜମାରୁ ବି ଜାଣିପାରୁନି। ଆକାଶର ସର୍ବସ୍ୱ ଶେଷରେ ଉଡ଼ୁଥିବା ପକ୍ଷୀର ଡେଣା କଟିଯାଇଛି। ଛଟପଟ ହୋଇ ପାଇବା ଆଶାରେ ପ୍ରେମ ପ୍ରତୀକକୁ ନିରନ୍ତର ଏ କଟା ଡେଣାରେ ପରିଚେଷ୍ଟା କରୁଛି, ପରିଚେଷ୍ଟା କରୁଛି। ଆକାଂକ୍ଷାର ଆଶାରେ ମୁଁ ଅଛି, ଏ ଅଧୁରା ଗୁନ୍ଥନର ପୂର୍ଣ୍ଣତା ପାଇଁ ପରିଚେଷ୍ଟା କରୁଛି, ପରିଚେଷ୍ଟା କରୁଛି। ତୁମ ବିନା ଗୁନ୍ଥନର ଅଧୁରତା, ମାଳିର ଅସମ୍ପୂର୍ଣ୍ଣତା ଚଟାଣରେ ଅସଜଡ଼ା ହୋଇପଡ଼ିଛି, ଅସଜଡ଼ା ହୋଇପଡ଼ିଛି, ଅସଜଡ଼ା ହୋଇପଡ଼ିଛି। ଧନ୍ୟବାଦ ଶ୍ରୋତାଗଣ। ଆପଣମାନେ ନିହାତି ଆପଣମାନଙ୍କର